ପ୍ରତିଶ୍ରୁତି ଅଟକିଛି ପ୍ରତିଶ୍ରୁତିରେ। ଭିତ୍ତିପ୍ରସ୍ତର ସ୍ଥାପନକୁ 3 ବର୍ଷ ବିତିଲାଣି, ଏଯାଏ ଆରମ୍ଭ ହୋଇପାରୁନି ବ୍ରିଜ୍ କାମ। ନୀତିଦିନ ଚଲାପଥର ସାହାରା ପାଲଟିଛି ବାଉଁଶ। ଦେଖନ୍ତୁ ଏହି ଦୃଶ୍ୟକୁ, କେଇ ଖଣ୍ଡ ବାଉଁଶ ନେଇ ତିଆରି ହେଉଛି ରାସ୍ତା, ଆଉ ସେହି ରାସ୍ତା ପାଲଟିଛି ଲୋକଙ୍କ ଯାତାୟତର ମାଧ୍ୟମ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁରବାସୀଙ୍କ ଲାଇଫ୍ ଲାଇନ୍ ବାଉଁଶ ପୋଲ, ଯାହା ଉପରେ ଯାଜପୁର ଏବଂ ଭଦ୍ରକ 2 ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ବର୍ଷା ସମୟ ଆସିଲେ ଲୋକେ ଡଙ୍ଗା ମାଧ୍ୟମରେ ନଦୀ ପାର ହେଉଥିବା ବେଳେ ଖରାଦିନେ ନିଜ ଉଦ୍ୟମରେ ନିର୍ମାଣ ଏହି ବାଉଁଶ ପୋଲ ଉପରେ ନିର୍ଭର କରିଥାନ୍ତି। ବର୍ଷ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ସ୍ଥାୟୀ ବ୍ରିଜ୍ଟିଏ ନିର୍ମାଣ ପାଇଁ ଦାବି ହେଉଥିଲା ବେଳେ ଆଜି ଯାଏଁ ଦତ୍ତପୁରବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଗତ 2019 ସାଧାରଣ ନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦତ୍ତପୁର ଆସି ପ୍ରଚାର ବେଳେ ବ୍ରିଜ୍ ତିଆରି ପାଇଁ ପ୍ରତିଶ୍ରୁତି ସହ ଶୁଭ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା ଦତ୍ତପୁରବାସୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗତ ବିଧାନସଭା ନିର୍ବାଚନରେ ଫେବୃଆରୀ 7 2019 ଆସି ଦତ୍ତପୁର ପଡ଼ିଆଠାରେ ଶୁଭ ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା, ଯିଏକି ଆମେ ବହୁତ ଦିନ ପରେ ଏଠି ଗୋଟେ ପୋଲ ଦେଖିବାକୁ ପାଇବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ, କାହାର ଇଚ୍ଛା ଶକ୍ତିର ଅଭାବ ଆମେ ବୁଝିପାରୁନୁ, ଏପର୍ଯ୍ୟନ୍ତ ବି ପୋଲ କିଛି ତା'ର ଖୋଜ ଖବର ଜଣାପଡ଼ୁନି। ଆମେ ସବୁବେଳେ ଦୃଶ୍ୟରେ କି ଟିଉସନ୍ ଯାଉଛୁ, ଏଇ ଯେଉଁ ପୋଲ ଉପରେ ମାନେ ଯେଉଁ ବାଉଁଶଟି ଯେଉଁ ପୁରା ଫଟା ହେଇଯାଇଛି ନା, ବହୁତ ଭୟରେ ମାନେ ଯାଉଛୁ ଏଇ ବାଉଁଶ ପୋଲରେ, ଏଇଭଳିଆ ଯିବା ଆସିବା କରୁଛୁ, ତାପରେ ବହୁତ ଭୟରେ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଦୀର୍ଘ 3 ବର୍ଷ ପୁରି ଯାଇଥିଲେ ବି ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସେପଟେ ଗତବର୍ଷ ଦତ୍ତପୁରବାସୀଙ୍କ ପାଇଁ ଆଉ ଏକ ବିପଦ ଆଣିଥିଲା ବୈତରଣୀର ବନ୍ୟା। ଦତ୍ତପୁର ନିକଟରେ ହୋଇଥିବା ଘାଇ ଯୋଗୁଁ ଆଜି ବି ଲୋକ ବେସାହାରା ହୋଇ ଏଣେ ତେଣେ ଜୀବନ କାଟୁଛନ୍ତି। ଗାଁକୁ ଏଯାଏ ପିଇବା ପାଣିଠୁ ଆରମ୍ଭ କରି ବିଜୁଳି କିଛି ବି ପହଞ୍ଚି ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ, ପୁଣି ଆସିବ ପ୍ରତିଶ୍ରୁତିର ପାହାଡ଼, ଆଉ ସ୍ଥାନୀୟ ନେତାଠାରୁ ରାଜନେତା ସମସ୍ତେ ଆସିବେ ଦୁଃଖ ଦୂର କରିବା ପାଇଁ। ହେଲେ ଯେଉଁଠି ଖୋଦ୍ ରାଜ୍ୟର ମୁଖିଆଙ୍କ ପ୍ରତିଶ୍ରୁତି ରହୁନାହିଁ, ସେଠାରେ କାହା ପ୍ରତିଶ୍ରୁତି ରହୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ୍ କହିଛନ୍ତି ମାଟିର ଟେଷ୍ଟିଂ ସରିଛି, ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଦୀର୍ଘ ଦିନ ଧରି ଆମେ ଏଠାରେ ଏଇ ଟାଇପ୍ର ବର୍ଷା ଦିନରେ ଡଙ୍ଗା ଭୁଟୁଭୁଟି ଏବଂ ଇଏ ସମର ସିଜିନ୍ରେ ଟେମ୍ପୋରାରୀ ବାଁଶ ଚାରାରେ ଯିବା ଆସିବା ଚାଲିଛି। ଏଠିକା ସିଚୁଏସନ୍ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି ଆମେ ML ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେଉଛି ସେଇଟା ଆମେ ଦେଖୁଛୁ। ଯେଉଁ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ର ଟେଣ୍ଡର ପ୍ରୋସେସ୍ ଅଲରେଡ଼ି RMB ସାଇଡ଼୍ରେ ଆରମ୍ଭ ହୋଇଗଲେ। ଆମେ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ହୋଇକି ଟେଣ୍ଡର ଫାଇନାଲାଇଜ୍ କରିକି ଯେଉଁ ଅଛି, ସଏଲ୍ ଟେଷ୍ଟିଂରେ ବି କାର୍ଯ୍ୟ ଆପଣ ଅଗର ଦେଖିପାରିଲେ ସେ ହୋଇଥିଲା ସେଇଟା ବି କିଛି ଦିନ ପୂର୍ବରେ, ତ ଯେତେ ଶୀଘ୍ର ହେବ ସେହି ଟେଣ୍ଡର ସରାଇଲା ପରେ ଏହି ଯେଉଁ ପ୍ରୋବ୍ଲେମ୍ ଅଛି ପରମାନେଣ୍ଟଲି ସଲ୍ଭ ହୋଇଯିବ। ବର୍ଷ ବର୍ଷ ଧରି ଦତ୍ତପୁରବାସୀଙ୍କ ଲାଇଫ୍ ଲାଇନ୍ ସାଜିଥିବା ଏହି ବାଉଁଶ ଚାରା ଜାଗାରେ କେବେ ହେଉଛି ପକ୍କା ପୋଲ, ଆଉ କେବେ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।